ପଶ୍ଚିମବଙ୍ଗରେ ନୁହେଁ ଅନ୍ୟ ତିନି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ନିର୍ବାଚନୀ ଫଳାଫଳ ନେଇ ବିଭିନ୍ନ ଏକ୍ଜିଟ୍ ପୋଲ୍ କରିଥିବା ଆକଳନ ମଧ୍ୟ ସତ ହୋଇଛି। ଆସାମରେ ବିଜେପି କ୍ଷମତା ରିପିଟ୍ କରିବାକୁ ଯାଉଥିବା ବେଳେ ତାମିଲନାଡୁରେ ହୋଇଛି ପଟ ପରିବର୍ତ୍ତନ। କେରଳରେ ପି ବିଜୟନଙ୍କ ନେତୃତ୍ୱାଧୀନ ଏଲ୍ଡିଏ ପୁଣି ଜିତି ଇତିହାସ ସୃଷ୍ଟି କରିଛି। ପୁଡୁଚେରୀରେ କଟିଛି କଂଗ୍ରେସର ନାକ, ବିଜେପି ମେଣ୍ଟକୁ ମିଳିଛି ସରକାର ଗଠନ କରିବାକୁ ଜନମତ। ଆସାମରେ ପୁଣି ବିଜେପି ମେଣ୍ଟ କରିବ ରାଜ। 2016ରେ ମେଣ୍ଟକୁ 86 ଆସନ ମିଳିଥିଲା, ଏଥର କିନ୍ତୁ 80 ତଳକୁ ଖସିଛି। ତଥାପି 126 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ କରିବାକୁ ବିଜେପି ମେଣ୍ଟ ପାଇଁ ରାସ୍ତା ସଫା। ନିର୍ବାଚନ ତାରିଖ ଘୋଷଣା ପରେ ଏଠି ବିଜେପିର ହାତ ଛାଡ଼ିଦେଇଥିଲା ବୋଡ଼ୋଲାଣ୍ଡ ପିପୁଲ୍ସ ଫ୍ରଣ୍ଟ, କିନ୍ତୁ ଆସାମ ଗଣପରିଷଦ ଓ କିଛି ଆଞ୍ଚଳିକ ଦଳକୁ ସାଥିରେ ଧରି ବିଜେପି କ୍ଷମତା ବଜାୟ ରଖିବାରେ ସମର୍ଥ ହୋଇଛି। 2 ଦଶନ୍ଧି ଧରି ରାଜ୍ୟରେ ଥିବା ଦଳର ଟଲ୍ ଫିଗର ତରୁଣ ଗୋଗୋଇଙ୍କ ବର୍ତ୍ତମାନରେ ବୋଡ଼ୋଲାଣ୍ଡ ପିପୁଲ୍ସ ଫ୍ରଣ୍ଟ ବଦରୁଦ୍ଦିନ ଅଜମଲଙ୍କ AIUDF ସହ ମିଶି ବିଜେପିକୁ ଟକ୍କର ଦେଇଥିଲା କଂଗ୍ରେସ। ଚା ବଗିଚାରେ ବୁଲି ରାହୁଲ ଓ ପ୍ରିୟଙ୍କା କଂଗ୍ରେସ ପାଇଁ ଯଥାସମ୍ଭବ ପ୍ରଚାର କରିଥିଲେ, କିନ୍ତୁ ଭାଇ ଭଉଣୀଙ୍କ ଉଦ୍ୟମ ଆସାମରେ କଂଗ୍ରେସକୁ ତା'ର ହରାଇଥିବା କ୍ଷମତା ଫେରିପାଇବାରେ ସଫଳ କରିପାରିନାହିଁ। CAAକୁ ପ୍ରମୁଖ ମୁଦ୍ଦା କରି କଂଗ୍ରେସ ମେଣ୍ଟ ବିଜେପି ମେଣ୍ଟ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଥିଲା, କିନ୍ତୁ ତାହା କାମ ଦେଲାନି। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ଇମେଜ୍ ବିଜେପିକୁ ତା'ର ପୂର୍ବ ସଂଖ୍ୟା ଧରି ରଖିବାରେ ସହାୟ ହୋଇନଥିବା ବେଳେ 2016ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ହିମନ୍ତ ବିଶ୍ୱଶର୍ମା ବିଜେପିକୁ ଅନେକ ମାତ୍ରାରେ ସହାୟ ହୋଇଛନ୍ତି। ତେଣୁ ଏଭଳି ସ୍ଥିତିରେ ନିର୍ବାଚନ ପୂର୍ବରୁ ସିଏମ୍ ଫେସ୍ ଘୋଷଣା କରିନଥିବା ବିଜେପି ଏବେ କାହାକୁ ମୁଖ୍ୟମନ୍ତ୍ରୀ କରିବ ତା ଉପରେ ସମସ୍ତଙ୍କ ନଜର। ତାମିଲନାଡ଼ୁରେ ହୋଇଛି ପଟ ପରିବର୍ତ୍ତନ। 10 ବର୍ଷ ପରେ DMKର ହୋଇଛି ସନ୍ରାଇଜ୍, ଅର୍ଥାତ୍ ବାପା କରୁଣାନିଧିଙ୍କ ମୃତ୍ୟୁ ପରେ ଦଳର ସଠିକ୍ ନେତୃତ୍ୱ ନେଇପାରିଥିବା MK ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେପଟେ ଚେପକ୍ ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ଲୋଡ଼ିଥିବା ଷ୍ଟାଲିନ୍ଙ୍କ ପୁଅ ଉଦୟନିଧି ଷ୍ଟାଲିନ୍ ମଧ୍ୟ ବିଧାନସଭାକୁ ଯିବା ପକ୍କା ହୋଇଛି। ଶଶିକଳା ଫ୍ୟାକ୍ଟର ଏବଂ ସରକାର ବିରୋଧୀ ହାୱାକୁ ପ୍ରଶମିତ କରି ତାମିଲନାଡ଼ୁବାସୀଙ୍କ ପାଇଁ ଅନେକ କିଛି ମାଗଣା ଯୋଜନା ଘୋଷଣା କରିଥିଲା AIADMK, କିନ୍ତୁ ମୁଖ୍ୟମନ୍ତ୍ରୀ ଇଦାପାଦି କେ ପଲାନିସ୍ୱାମୀ ଓ ଉପମୁଖ୍ୟମନ୍ତ୍ରୀ ଓ ପନିର୍ସେଲଭାମ୍ଙ୍କ ଯୋଡ଼ିର ରଣନୀତି କାମ ଦେଲାନି। ସେପଟେ କେରଳରେ ସୃଷ୍ଟି ହେଲା ଇତିହାସ। ପିନରାଇ ବିଜୟନଙ୍କ ନେତୃତ୍ୱାଧୀନ LDF ମେଣ୍ଟକୁ ମିଳିଲା କ୍ଷମତା ରିପିଟ୍ କରିବାର ଚାନ୍ସ। ନା ଏଠି କାମ ଦେଲା ବିଜେପିର ମେଟ୍ରୋମ୍ୟାନ୍ ପ୍ରୋଜେକ୍ଟ, ନା ରିଟର୍ଣ୍ଣ ଦେଲା ୱାୟାନାଡ଼ ସାଂସଦ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରାଜନୈତିକ ଶକ୍ତିନିବେଶ। ପୂର୍ବରୁ ନିପା ଭାଇରସ୍କୁ ବେଶ୍ ଦକ୍ଷତାର ସହ ଦମନ କରିଥିବା LDF ସରକାର ଏବେ କରୋନାକୁ ମଧ୍ୟ ଭଲଭାବେ ନିୟନ୍ତ୍ରଣ କରିପାରିଛନ୍ତି, ଯାହା ନିର୍ବାଚନରେ ପ୍ରତିଫଳିତ ହୋଇଥିବା କୁହାଯାଉଛି। ଶେଷରେ ପୁଡୁଚେରୀରେ କଂଗ୍ରେସର ଟେକ ରଖିପାରିନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ। ନିର୍ବାଚନର ମାସକ ପୂର୍ବରୁ ଏଠି ନାରାୟଣସ୍ୱାମୀ ସରକାର ଅପରେସନ୍ ଲୋଟସ୍ର ଶିକାର ହୋଇ ଗାଦିଚ୍ୟୁତ ହୋଇଥିଲା। ରିପୋର୍ଟ News18 ଓଡ଼ିଆ।